ଶ୍ରୀମନ୍ଦିର ଆଗରେ ଘଟିଛି ବହୁତ ବଡ଼ ଦୁର୍ଘଟଣା। ଦେଖିବା ଲୋକର ଛାତି ଥରି ଯାଉଛି, ଶୁଣିବା ଲୋକର ଲୁମ ଟାଙ୍କୁରି ଉଠୁଛି। ଏତେ ବଡ଼ ଘଟଣା ପୁରୀରେ ଘଟିଯାଇଛି, ସେ ପୁଣି ଶ୍ରୀମନ୍ଦିର ସାମ୍ନାରେ, ଯାହା ଶୁଣିଲେ ବିଶ୍ୱାସ କରି ହେଉନି। କିଛି ଲୋକ ମିଛ ବୋଲି କହୁଛନ୍ତି ତ, ଦେଖିଲା ଲୋକ ମନରୁ ଭୁଲିପାରୁନାହାନ୍ତି। ପୁରୀ ବଡ଼ ଦେଉଳ ସାମ୍ନାରେ ଘଟିଛି ଏମିତି ଘଟଣା, ଶୁଣିଲେ ଆଖିରୁ ଦୁଇ ଧାର ଲୁହ ଗଡ଼ିଯାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଆପଣ ଯଦି ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। 22 ବର୍ଷର ଝିଅ ରୂପା ନିଜ ବାହାଘର କାର୍ଡ଼ ଧରି ମା ବାପାଙ୍କ ସହ ଆସିଥିଲା ପୁରୀ। ଆଉ ସେଠି ଘଟିଯାଇଛି ତା ସହ ଏମିତି ଘଟଣା, ଯାହା ସେ ଆଉ ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ଭୁଲିପାରୁନାହାନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରୀ ଗ୍ରାମର ନବକିଶୋର ପରିଡ଼ା ଆଉ ସୁଲୋଚନା ପରିଡ଼ାଙ୍କ ଏକମାତ୍ର ଝିଅ ରୂପା, ବହୁତ ଗେଲ ବସରରେ ବଢ଼େଇଛନ୍ତି ତାକୁ। ଆଉ ଏବେ ଝିଅର ବାହାଘର ଠିକ୍ ହେବା ପରେ ନିମନ୍ତ୍ରଣ ପତ୍ର ଧରି ଆସିଥିଲେ ଶ୍ରୀମନ୍ଦିରକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେବା ପାଇଁ। ପୁରୀକୁ ଆସି 22 ବର୍ଷ ତଳର କଥା ମନେ ପଡ଼ିଯାଇଛି ନବକିଶୋର ବାବୁଙ୍କର। ଆଜି ଅକ୍ଷୟ ତୃତୀୟା, ଆଉ ଠିକ 22 ବର୍ଷ ପୂର୍ବେ ଏହି ଅକ୍ଷୟ ତୃତୀୟା ଦିନ ପୁରୀ ବଡ଼ ଦେଉଳ ସାମ୍ନାରୁ ଝିଅଟିକୁ ପାଇଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ସେଦିନ ସନ୍ଧ୍ୟା ପ୍ରାୟ 7ଟା ପାଖାପାଖି ହେବ, କୋଳରେ ପିଲାଟିଏ ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଭୋ ଭୋ ହୋଇ କାନ୍ଦୁଥିଲେ ମହାପ୍ରଭୁଙ୍କ ଆଗରେ। ପୁଅ ହେଉ କି ଝିଅ ହେଉ, କୋଳରେ ସନ୍ତାନଟିଏ ଦେବା ପାଇଁ ବିକଳ ହେଇ ମୁଣ୍ଡ ବାଡ଼େଇ କାନ୍ଦୁଥିଲେ ବଡ଼ ଦେଉଳ ସାମ୍ନାରେ। ଆଉ ଠିକ କିଛି ସମୟ ପରେ ସେ ବଡ଼ ଦେଉଳିଆ ଠାକୁର ବୋଧେ ସ୍ୱାମୀ ସ୍ତ୍ରୀଙ୍କ ଡାକ ଶୁଣିପାରିଥିଲେ, ଆଉ ସେଥିପାଇଁ ପରିସ୍ରା କରୁଥିବା ସମୟରେ ଟିକେ ଦୂରରୁ ପିଲାଟିର କେଁ କେଁ କାନ୍ଦ ଶୁଣି ଦୌଡ଼ି ଯାଇଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଆଉ ସେଠି ଯାଇ ଯାହା ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ। ସେମାନେ ଦେଖିଲେ କଅଁଳା ଛୁଆଟିଏ ତା ମାଆକୁ ନ ପାଇ ଭୋ ଭୋ ହୋଇ କାନ୍ଦୁଥିଲା, ଭୋକରେ ଆଉଟୁ ପାଉଟୁ ହୋଇଯାଉଥାଏ। ନବକିଶୋର ବାବୁ ଆଉ ସୁଲୋଚନା ମ୍ୟାଡ଼ାମ ପରସ୍ପରକୁ ଚାହୁଁଥାନ୍ତି, ମନ ତ ହେଉଥାଏ ଦୌଡ଼ି ଯାଇ ଛୁଆଟିକୁ କୋଳକୁ ଆଣିବାକୁ, କିନ୍ତୁ ଡର ଲାଗୁଥାଏ, ଆଉ କାହାର ପିଲା, କିଏ ଯଦି କ'ଣ କହିବ। କିନ୍ତୁ କେହି କୁଆଡ଼େ ନଥିଲେ। ନବକିଶୋର ବାବୁ ତାଙ୍କ ସ୍ତ୍ରୀଙ୍କୁ କହୁଥାନ୍ତି, ଏତେ ଛୋଟ ଛୁଆକୁ ତା ମା କେବେ ବି ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବନି, ବୋଧହୁଏ କେହି ମା ଜାଣିଶୁଣି ଝିଅଟେ ବୋଲି ଛାଡ଼ିଦେଇ ଚାଲିଯାଇଛି। ପିଲାଟିର କାନ୍ଦ ଶୁଣି ସୁଲୋଚନା ମ୍ୟାଡ଼ାମ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ, ଦୌଡ଼ି ଯାଇ ପିଲାଟିକୁ କୋଳକୁ ନେଇ ଆସିଲେ। ଆଉ କୋଳକୁ ଆସିବା ପରେ ଛୁଆଟି ସାଙ୍ଗେ ସାଙ୍ଗେ ଚୁପ୍ ହୋଇଗଲା। ଛୁଆଟିକୁ ଧରି ସ୍ୱାମୀ ସ୍ତ୍ରୀ ଦୁହେଁ ସେଠି ବହୁତ ସମୟ ଅପେକ୍ଷା କଲେ, କାଳେ ଛୁଆକୁ ଖୋଜି ଖୋଜି କେହି ଆସି ସେଠି ପହଞ୍ଚିବେ, ତାଙ୍କ ଛୁଆକୁ ତାଙ୍କୁ ଫେରେଇ ଦେଇ ଚାଲିଯିବେ। କିନ୍ତୁ କେହି ଆସିଲେ ନାହିଁ। କିଛି ସମୟ ପରେ ଜଣେ ବୃଦ୍ଧ ଲୋକ ସେଠି ପହଞ୍ଚିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କ ପାଖକୁ ଯାଇ ପିଲାଟିକୁ ଦେଖେଇ ସବୁ କଥା କହିଲେ। ସେମାନଙ୍କ କଥା ଶୁଣି ସେ ବୃଦ୍ଧ ଲୋକ ଜଣକ ଟିକେ ମୁରୁକି ହସିଦେଲେ, ଆଉ କହିଲେ, ଏ ଛୁଆକୁ ତୁମ ସହ ନେଇଯାଅ, ବୋଧ ହୁଏ ଏ ଛୁଆର ଭାଗ୍ୟରେ ତୁମ ଦୁଇଜଣଙ୍କ ସ୍ନେହ ଲେଖା ଅଛି, ଏହା ବୋଧେ ସେହି କାଳିଆ ଠାକୁରଙ୍କ ଇଚ୍ଛା, ନହେଲେ ତୁମେ ଦୁହେଁ କାହିଁକି ଦେଖିଥାନ୍ତ ଏ ଝିଅକୁ। ତୁମକୁ ପିଲାଟିଏ ଦରକାର, ଆଉ ଏ ଝିଅକୁ ତା ମା ବାପା, ୟାଠୁ ବଡ଼ ସଂଯୋଗ ଆଉ କ'ଣ ହୋଇପାରେ। ମହାପ୍ରଭୁଙ୍କ ଇଚ୍ଛା ଯାହା ସେୟା ହେଉ, ଆମେ ତ ସାମାନ୍ୟ ମାନବ, ତାଙ୍କ ଇସାରାରେ ଅଭିନୟ କରିବା। ସେ ବୃଦ୍ଧ ଲୋକଙ୍କ ଠାରୁ ଏମିତି ଶୁଣି ସେଦିନ ନିଜ ସହ ପିଲାଟିକୁ ନେଇ ଆସିଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଆଉ ରୂପାକୁ ବହୁତ ଗେଲବସରରେ ବଢ଼େଇଛନ୍ତି, ଏମିତି ନୁହେଁ ଯେ ସେମାନେ କେବେ ରୂପାର ମା ବାପାକୁ ଖୋଜି ନାହାନ୍ତି, ବହୁତ ଖୋଜିଛନ୍ତି, ପ୍ରାୟ ସବୁବେଳେ ପୁରୀ ଯାଆନ୍ତି। ଆଉ ସେ ଆଖପାଖରେ ପଚାରି ବୁଝନ୍ତି କିଏ କେବେ କ'ଣ କେଉଁ ଛୋଟ ଝିଅକୁ ଏଠି ଖୋଜିଛନ୍ତି, କିନ୍ତୁ କେବେ କେଉଁଠୁ କିଛି ଶୁଣିନାହାନ୍ତି ସେ। ଆଉ ଯେତେବେଳେ ବି ପୁରୀ ଆସନ୍ତି ସେ ବୃଦ୍ଧ ଲୋକଙ୍କୁ ମଧ୍ୟ ଖୋଜନ୍ତି, କିନ୍ତୁ କେବେ ମଧ୍ୟ ତାଙ୍କୁ କେଉଁଠି ଦେଖିନାହାନ୍ତି ସେ। ସେ ଘଟଣାକୁ 22 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ନବକିଶୋର ବାବୁ ଆଉ ସୁଲୋଚନା ମ୍ୟାଡ଼ାମ ମନରୁ ଭୁଲିପାରିନାହାନ୍ତି। ରୂପା ମଧ୍ୟ ସବୁ ଜାଣିଛି, କିନ୍ତୁ କେବେ କିଛି ସେହି ବିଷୟରେ ତା ବାବା ମାମାଙ୍କୁ ପଚାରିନି। ଏତେ ଭଲ ଦେବତା ଭଳି ବାପା ମାଆଙ୍କୁ ପାଇ ରୂପା ବହୁତ ଖୁସି। ଏବେ ଝିଅର ବାହାଘର ଠିକ୍ ହୋଇଯାଇଛି,
ସେ ଏବେ ପରଘରକୁ ଚାଲିଯିବ, ସେ ଏବେ ଆଉ କାହା ଘରର ବୋହୂ ହୋଇଯିବ। ସେଥିପାଇଁ ନିମନ୍ତ୍ରଣ ପତ୍ର ଧରି ପୁରୀ ଆସିଛନ୍ତି ନବକିଶୋର ବାବୁ ଆଉ ତାଙ୍କ ପରିବାର। ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ, ଆଉ ରୂପାର ପ୍ରକୃତ ମା ବାପାଙ୍କ ନାଁରେ ନିମନ୍ତ୍ରଣ ପତ୍ରଟିଏ ଦେଇଯିବେ ସେହି କାଳିଆ ଠାକୁରଙ୍କୁ। ସେ ତ ସବୁ ଜାଣନ୍ତି, ଯେମିତି ସେଦିନ ରାତିରେ କୋଳରେ ଝିଅଟିଏ ଦେଇଥିଲେ, ଏବେ ସେମିତି କ'ଣ ମାୟା ଲଗାଇ ଜଣାଇଦେବେ ସେ। ଏମିତି ଭାବି ମନ୍ଦିର ବେଢ଼ା ଆଡ଼କୁ ପାଦ ବଢ଼ାଉଥିଲେ ସେମାନେ, ଆଉ ହଠାତ୍ ସେଠି ଘଟିଲା ଏକ ବିରାଟ ଦୁର୍ଘଟଣା। ରୂପା ଆଗେ ଆଗେ ଯାଉଥାଏ, ଆଉ ତାଙ୍କ ପଛରେ ନବକିଶୋର ବାବୁ ଆଉ ତାଙ୍କ ସ୍ତ୍ରୀ। ହଠାତ୍ ନବକିଶୋର ବାବୁ ଦେଖିଲେ ଝିଅ ରୂପା ଆଗରେ ବାଇଶି ପାହାଚରେ ଚଢ଼ୁଥିବା ସମୟରେ ତା ଗୋଡ଼ ଖସିଗଲା, ଆଉ ସେ ପଡ଼ି ଯାଉଥିବା ସମୟରେ କେହି ଜଣେ ତାକୁ ଆସି ଧରିନେଲେ। ଦୂରରୁ ଏସବୁକୁ ହଠାତ୍ ନଜର ପଡ଼ିଲା ନବକିଶୋର ବାବୁଙ୍କର, ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲେ, ନିଜ ଆଖିକୁ ବିଶ୍ୱାସ କରିପାରିଲେନି ସେ। ସେ ଦେଖିଲେ ବାଇଶି ବର୍ଷ ତଳେ ଯେଉଁ ବୃଦ୍ଧ ଲୋକ ତାଙ୍କୁ ଝିଅଟିକୁ ନେଇଯିବାକୁ କହିଥିଲେ, ସେ ବୃଦ୍ଧ ଲୋକ ଜଣକ ଆସି ରୂପାକୁ ଧରିନେଲେ, ପଡ଼ି ଯାଉଥିବା ବେଳେ ରୂପାକୁ ଉଦ୍ଧାର କଲେ। ଏସବୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲେନି ନବକିଶୋର ବାବୁ। ବାଇଶି ପାହାଚରେ ଦୌଡ଼ିଗଲେ ଝିଅ ପାଖକୁ, କିନ୍ତୁ ସେଠି ଝିଅ ରୂପାକୁ ଏକୁଟିଆ ଦେଖି ଚମକି ପଡ଼ିଲେ। ସେ ଚାରିଆଡ଼େ ଆଖି ବୁଲେଇ ଦେଖିଲେ, କିନ୍ତୁ ଏତେ ଅଚିହ୍ନା ମୁହଁ ଭିତରେ ସେ ବୃଦ୍ଧ ଲୋକଙ୍କୁ ସେ ପାଇଲେ ନାହିଁ। ଝିଅ ରୂପାକୁ ପଚାରିଲେ, ସେ କିନ୍ତୁ ମନା କଲା କାହାକୁ ଦେଖିନି ବୋଲି। ରୂପା କେବଳ ଏତିକି କହିଲା, ମୁଁ ପଡ଼ିଯାଉଥିବା ସମୟରେ ଜଣେ ବୃଦ୍ଧ ଲୋକ ମୋତେ ଧରି ପକାଇଲେ, ବାସ୍ ଏତିକି ଜାଣିଛି, ତାପରେ ମୁଁ ଆଉ ତାଙ୍କୁ ଦେଖିନି। ରୂପା ମୁହଁରୁ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ହଠାତ୍ କେହି କିଛି ବୁଝିପାରିଲେ ନାହିଁ। ତେବେ ସେ ବୃଦ୍ଧ ଲୋକ ଜଣକ କୁଆଡ଼େ ଗଲେ, ନବକିଶୋର ବାବୁ କାହାକୁ ଦେଖିଥିଲେ, ଏମିତି ଅନେକ ପ୍ରଶ୍ନ ତାଙ୍କ ମନକୁ ଆସୁଥାଏ। ଆଉ ସେ ମନେ ମନେ ଭାବୁଥାନ୍ତି, ବାଇଶି ବର୍ଷ ତଳେ ସେ ଯେଉଁ ବୃଦ୍ଧ ଲୋକଙ୍କୁ ଭେଟିଥିଲେ, ସେଦିନ ତାଙ୍କୁ ସେ ଯେମିତି ଦେଖିଥିଲେ, ଆଜି ବି ସେ ସେମିତି ଅଛନ୍ତି, ଏସବୁ କିପରି ସମ୍ଭବ। କିଛି ସମୟ ପରେ ସେ ସବୁ ବୁଝିପାରିଲେ, ବାଇଶି ବର୍ଷ ତଳର ସେହି ବୃଦ୍ଧ ଲୋକ ଯାହାକୁ ଆଜି ବି ସେ ଦେଖିଲେ, ସେ ଆଉ କେହି ନୁହେଁ, ସେ ନିଶ୍ଚୟ ମୋ କାଳିଆ ଠାକୁର। ଏସବୁ ତାଙ୍କର ହିଁ ଲୀଳା, ସବୁ ତାଙ୍କର ହିଁ ମାୟା, ନହେଲେ ଏମିତି ସବୁ ଘଟିବା ଅସମ୍ଭବ। ଏସବୁ କେବଳ ସେ ଜଗତର ନାଥ ଜଗନ୍ନାଥଙ୍କ ମାୟା। ଏହାପରେ ସେମାନେ ଆଉ ଡେରି ନକରି ପ୍ରଭୁଙ୍କ ଦର୍ଶନ ପାଇଁ ଗଲେ, ଆଉ ପ୍ରଭୁଙ୍କୁ ଭଲରେ ଦର୍ଶନ କରି ଝିଅ ବାହାଘରର ନିମନ୍ତ୍ରଣ ପତ୍ର ଦେଇ ଭଲରେ ଭଲରେ ଘରକୁ ଫେରିଆସିଲେ। ସତରେ କି ଅଦ୍ଭୁତ ଘଟଣା ଘଟିଯାଇଛି ନବକିଶୋର ବାବୁଙ୍କ ଜୀବନରେ। ଶୁଣିବା ଲୋକକୁ ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିଛି ସେହି ମହାପ୍ରଭୁଙ୍କ ମାୟା। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।